ମାଙ୍କଡ଼ କାମୁଡ଼ାରେ 5 ଜଣ ଆହତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ପଞ୍ଚାୟତରେ ଜୁନ୍ 23 ତାରିଖ ସନ୍ଧ୍ୟା ସମୟରେ ଏକ ମାଙ୍କଡ଼ 4 ଜଣ ଲୋକଙ୍କୁ କାମୁଡ଼ି ଆହତ କରିଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ କିଛିଦିନ ହେବ ବିନାୟକପୁର ପଞ୍ଚାୟତରେ ଏକ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଛି। ରାସ୍ତାଘାଟରେ ଯାହାକୁ ଦେଖୁଛି କାମୁଡ଼ି ଦେଉଛି। ପଞ୍ଚାୟତବାସୀ ଏନେଇ ବାସୁଦେବପୁର ବନ ବିଭାଗକୁ ଅଭିଯୋଗ କରିବା ପରେ ବନ ବିଭାଗ କର୍ମଚାରୀମାନେ ମାଙ୍କଡ଼ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାଙ୍କଡ଼କୁ ଧରିବାରେ ସଫଳ ହୋଇନଥିଲେ। ଫଳରେ ଗତକାଲି ପୁଣି 5 ଜଣଙ୍କୁ ମାଙ୍କଡ଼ କାମୁଡ଼ି ଗୁରୁତର କରିଦେଇଛି। ଗୁରୁତର ଆହତ ହୋଇଥିବା ଲୋକଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମାଙ୍କଡ଼ ଭୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାସୁଦେବପୁର ବନ ବିଭାଗର ରେଞ୍ଜର ଅତୁଲ୍ୟ କୁମାର ମହାନ୍ତି, ତାଙ୍କ ନେତୃତ୍ୱରେ ଫରେଷ୍ଟର ସୁଶୀଲ ସିଂ, ବନ୍ୟଜନ୍ତୁ ସୁରକ୍ଷା କର୍ମୀ ଶ୍ରୀକାନ୍ତ ବାରିକ, ଉମାକାନ୍ତ ମୁଦୁଲି, ଲକ୍ଷ୍ମୀଧର ନାୟକ, ରବୀନ୍ଦ୍ର କୁମାର ନାୟକଙ୍କ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିନାୟକପୁର ଅଞ୍ଚଳରେ ମାଙ୍କଡ଼କୁ ଧରିବାକୁ ଚେଷ୍ଟା ଚଳାଉଥିବା ଦେଖିବାକୁ ମିଳିଛି। ମକା ଦେଇ ବାଣ ଫୁଟାଇ ବାଟୁଳି ମାରିବା ପରି ବିଭିନ୍ନ ଉପାୟ ଅବଲମ୍ବନ କରାଯାଇ ମାଙ୍କଡ଼କୁ ଧରିବାକୁ ଚେଷ୍ଟା ଚଳାଇଛନ୍ତି। ପ୍ରଶାସନ ପକ୍ଷରୁ ମାଙ୍କଡ଼ ଧରିବାକୁ ପଞ୍ଚାୟତବାସୀ ଅନୁରୋଧ କରିଛନ୍ତି। ଆପଣଙ୍କ ନାଁଟା କେଉଁ ସମୟରେ ମାନେ କେତେ ଜଣଙ୍କୁ କାମୁଡ଼ିଲାଣି? ଏମିତି ସେଇ ଗୋଟେ ମାଙ୍କଡ଼ ନା ଆଉ କ'ଣ? ଆଜି କେତେ ଜଣ କାମୁଡ଼ି? ଇଏ ମାଙ୍କଡ଼ କାମୁଡ଼ିଲାଣି, ଇଏ ବନ ବିଭାଗକୁ ଜଣେଇଛନ୍ତି କାହାରିକି? ସେ ମାଙ୍କଡ଼କୁ ଧରିବାର କିଛି ବ୍ୟବସ୍ଥା କରାହେଇନି। ଆଗରୁ ମୋ ନାଁ ନିତ୍ୟାନନ୍ଦ ଭାଇ। ଆଜି ଆଗରୁ ଥରେ କାମୁଡ଼ିଥିଲା ଆଉ ଏଇ ମେଡ଼ିକାଲକୁ ଆସିଥିଲି, ବାସୁଦେବପୁର ମେଡ଼ିକାଲ ଆସିଥିଲି, ଭଲ ହେଇକି ଯାଇଥିଲି। କାମୁଡ଼ିଥିଲା ବୋଲି ଖାଲି ଆମ୍ପୁଡ଼ିଥିଲା, ତାପରେ ମୁଁ ଭଲ ଆଜି ବିଲ ଆଡ଼େ ଯାଇଥିଲି, ଆଉ ମାଙ୍କଡ଼ ଆସିଛି ବୋଲି ମୁଁ ଜାଣିନି। ଆଉ ପାଣିକି ବିଲ ଗଡ଼ିଆ ଆଡ଼ିକି ଅନେଇକି ଛିଡ଼ା ହେଇଛି, ତାର ପଛପଟୁ ଆସିଲା କାମୁଡ଼ି ଦେଇକି ପଳେଇଲା। ମୁଁ ଅନେଇଲା ବେଳକୁ ମତେ କାମୁଡ଼ି ଯାଇସାରିଲାଣି। ମତେ ତ କାମୁଡ଼ିଥିଲା ପ୍ରାୟ 15 ଦିନ ହବ। 15 ଦିନ ଗାଁରେ କାଲି କାମୁଡ଼ିଥିଲା ଆମ ତେଲି ସାହିରେ 5-6 ଜଣ କାମୁଡ଼ିଥିଲା। ଆଜି ଏଇ 3-4 ଜଣ କାମୁଡ଼ି ଏଇଭଳିଆ ଆଉ। କାହିଁ ଧରିଲେ ସିନା ଜଣା ପଡ଼ିବ, ଧରୁନାହାନ୍ତି। ମୋ ନାଁ ପୂନମ ପଣତି। ମୁଁ ଆସୁଥିଲି ସାଇକେଲରେ, ମୁଁ ଧରିକି କାମୁଡ଼ି। ହଁ, ଡାକ ଛାଡ଼ିଥିଲି, ସେଠି ଲୋକ ଥିଲେ, ଆହୁରି ବାଡ଼ି ଯେମିତି ଛାଟିଲେ ସିଏ ପଳେଇଲା, ନହେଲେ ଆହୁରି କାମୁଡ଼ିଥାନ୍ତା। କାମୁଡ଼ିଲାନି ଢେର ଜଣ, 10-15 ଜଣଙ୍କୁ କାମୁଡ଼ି ସାରିଲାଣି, ଆହୁରି କାମୁଡ଼ୁଛି। 2-3 ଦିନ ତଳେ ଆମେ ବିନାୟକପୁରରୁ ଖବର ପାଇଲୁ ଏବଂ ଆମର ସାମ୍ବାଦିକ ବନ୍ଧୁ ବି ମୋତେ ଫୋନ୍ କରିଥିଲେ ଏମିତି ମାଙ୍କଡ଼ ଆତଙ୍କ ହେଉଛି ବୋଲି। ତେଣୁ ମୁଁ ମୋର ଷ୍ଟାଫ୍ଙ୍କୁ ବି ପଠାଇଥିଲି, ମୋର ଫରେଷ୍ଟର ସୁଶୀଲ ସିଂ ଆଉ ପ୍ରୋଟେକ୍ସନ ସ୍କ୍ୱାଡର କିଛି ଷ୍ଟାଫ୍ ବି ଯାଇଥିଲେ। ସେମାନେ ମାଙ୍କଡ଼ ଗୋଡ଼ାଗୋଡ଼ି କଲେ, ବାଣ ଫୁଟା ବି ହେଇଥିଲା, ଆଉ ଆମର ବାଟୁଳି ଦ୍ୱାରା ବି ଆମେ ତାକୁ ଗୋଡ଼େଇବା ପାଇଁ ଚେଷ୍ଟା କରିଥିଲୁ। ଆଉ ଯେଉଁ ଆତଙ୍କ ସୃଷ୍ଟି କରି ଲୋକଙ୍କୁ କାମୁଡ଼ି କହୁଥିଲେ, ଆମେ ଲୋକଙ୍କୁ ବି ସଚେତନ କଲୁ ଯେ ଆପଣ ମାଙ୍କଡ଼କୁ କିଛି ହଇରାଣ ହରକତ କରନ୍ତୁ ନାହିଁ କି ତାଙ୍କୁ ସେମିତି କିଛି କରନ୍ତୁ, ଯାହାଦ୍ୱାରା କି ସେମାନେ ଆପଣଙ୍କୁ ଆକ୍ରମଣ କରିବେ। ଲୋକମାନେ ବୁଝିଛନ୍ତି ଏବଂ ଆଜି ବି ପୁଣି ମୁଁ ନିଜେ ବି ଯାଇଥିଲି, ସେ ଗାଁରେ ବୁଲିକି ଆସିଲୁ ଏବଂ ସେ ମାଙ୍କଡ଼କୁ ପାଇଲୁନି, ମାଙ୍କଡ଼ ତଳକୁ ପଳେଇ ଯାଇଛି। ପୁଣି ଉପରଓଳି ବି ଆମେ ଆଜି ଗୋଟେ ମିଟିଂ ରଖିଛୁ ଲୋକଙ୍କ ସହିତ ଏବଂ ସରପଞ୍ଚ ସହିତ। ଅସୁବିଧା ମାଙ୍କଡ଼ଟି ଆକ୍ଚୁଆଲି ଗୋଟାଏ ଜାଗାରେ ରହେ ନାହିଁ, ତାପରେ ସେମାନେ ଗ୍ରୁପରେ ରହନ୍ତି। ତେଣୁ ଆମେ ତାକୁ ଧରିବା ପାଇଁ ହେଲେ ଆମର ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ବା କିଟ୍ସ ନାହିଁ ଆମ ପାଖରେ। ଆମେ ଖାଲି ଯାଇକି ବାଣ ଦ୍ୱାରା କିମ୍ବା ଅନ୍ୟ କୌଣସି ଉପାୟରେ ତାକୁ ଖାଲି ଘୋଡ଼ିବା ପାଇଁ ଚେଷ୍ଟା କରୁ ଏବଂ ଲୋକମାନଙ୍କୁ ସଚେତନ କରାଉ। ମାଙ୍କଡ଼ଟି ଉଦ୍ଧାର କରିବା ପାଇଁ ହେଲେ ତାକୁ ଟ୍ରାଙ୍କୁଲାଇଜର କରିଲେ ଭଲ ହେବ। ଲୋକମାନଙ୍କୁ ବି ମୁଁ ପ୍ରସ୍ତାବ ଦେଇଥିଲି, ଆଉ ଟ୍ରାଙ୍କୁଲାଇଜର କରିବା ପାଇଁ ହେଲେ ବାହାରୁ ଏକ୍ସପର୍ଟ ତାକୁ ଆଣିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ତାର ଏକ୍ସପେଣ୍ଡିଚର ସେ ବାବଦରେ ମୁଁ ଟିକେ ମୋ ସହିତ କଥା ହେବି, ଯଦି ଡିପାର୍ଟମେଣ୍ଟ କିଛି ବନ୍ଦ କରିବ ଭଲ ହେବ, ନହେଲେ ଲୋକମାନେ
ଟ୍ରାଙ୍କୁଲାଇଜର ଯାହା ଖର୍ଚ୍ଚ ବାର୍ଚ୍ଚ ହବ ଦେଲେ ମାଙ୍କଡ଼ଟାକୁ ଧରିପାରିବା ଯଦି ଟ୍ରାଙ୍କୁଲାଇଜର ସୁବିଧା ଥାଏ ତାହେଲେ ଟ୍ରାଙ୍କୁଲାଇଜର ଯଦି ହେଇପାରିଲା। ଲୋକମାନେ ଆତଙ୍କରେ ନାହାନ୍ତି କିନ୍ତୁ ଆମେ ତାଙ୍କୁ ସଚେତନ କରାଇଲୁ ଏବଂ ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ ନ୍ୟୁଜ 18 ଓଡ଼ିଶା।